हात गुणती दिन भितरे पौर निर्वाचन एथिपाई सबु राजनीतिक दल एवं प्रार्थी निज निजर जितिबा हारिबार अंक कसुथुबा बेले भुवनेश्वर सबुठु बड़ मार्केट तथा जहाँ आम कही था मार्केट बिल्डिंग वार्ड नंबर 40 रे केमिति रही साधारण भुवनेश्वर बासिंदा तथा भोटर कर मूड कौन रही चलतु परखिबा मार्केट बिल्डिंग हार्ट ऑफ द कैपिटल भुवनेश्वर सबुठु बड़ मार्केट ए हुछि भुवनेश्वर प्राण केन्द्र मार्केट बिल्डिंग एमिति एक मार्केट जोंटी धनी ठारु गरीब समस्ते किनाबिका करते बिवाह ठारु व्रतघर विभिन्न आसबाबपत्र ठारु भळिकी भळि घरकरणा जिनिस सबुर गोटे ठिकणा मार्केट बिल्डिंग किए वर्ष वर्ष धरी दोकान करी बेपार करुछि त आउ किए उठ दोकान पकाइ निजर पेट पोषुछि प्रतिवर्ष बीएमसी निर्वाचन रे एठारे नेतांक लाइन लागे समस्ते आसंती प्रतिश्रुति भी दियंती किंतु परे से सबु भूली जांती ଯେତେବେଳେ ନିର୍ବାଚନ ଆସେ ସେତେବେଳେ ବହୁତ କିଛି କାମ ସମସ୍ତେ କରିଯାଆନ୍ତି ଏବଂ କରନ୍ତି ଆଉ ସେଇ କାମଗୁଡ଼ିକ ଯଦି ସବୁ ସମୟରେ ଆମର କଣ୍ଟିନ୍ୟୁ କରିବ ତାହେଲେ ଆମେ ଜାଣିବା ଯେ ଆମେ ଜଣେ ଜଣେ ମାନେ ଉତ୍ତମ ନାଗରିକ ଏବଂ ନାଗରିକର କର୍ତ୍ତବ୍ୟ କରୁଛୁ ଅଧିକାର ମଧ୍ୟ ପାଉଛୁ ବୋଲି କିଛି ଦିନ ପୂର୍ବରୁ ବର୍ଷା ସମୟରେ ଯେତେବେଳେ ଆସିଥିଲି ସେ ରାସ୍ତା ଉପରେ ମାନେ ପାଣି ଯେଉଁ ରେଟ୍ରେ ଯାଉଥିଲା ସେ ଦୋକାନ ଭିତରେ ଆମକୁ ଏମିତି ରୋଡ଼୍ ସାଇଡ଼୍ ଦୋକାନ ଭିତରେ ଆମକୁ ବହୁତ ସମୟ ପର୍ଯ୍ୟନ୍ତ ରହିବାକୁ ମଧ୍ୟ ପଡ଼ିଲା ସେଇଟା ଯଦି ଟିକେ ଚେଷ୍ଟା କରାଯିବ ତାହେଲେ ସୁବିଧା ହୋଇପାରିବ ଆଉ ଗୋଟେ କଥା ଲୋକମାନଙ୍କୁ ବର୍ତ୍ତମାନ ବି କରୋନାର ଭୟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ ତେଣୁ ଲୋକମାନଙ୍କୁ ଟିକେ କଣ୍ଟ୍ରୋଲ କରିବା ଦରକାର ଆଉ ଭିତରେ ସବୁ ଯେଉଁ ଫୁଡ଼୍ ଷ୍ଟ୍ରିଟ୍ ସବୁ ଲାଗିଛି ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନତାର ସହିତ କରିବା ଦରକାର ଏ ତ କଲା ଦୋକାନୀଙ୍କ କଥା ଏଠାରେ ସବୁଠୁ ବଡ଼ ସମସ୍ୟା ହେଲା ପାର୍କିଂର ସମସ୍ୟା ରାସ୍ତା କଡ଼ରେ ପାର୍କିଂ ପାଇଁ ଜାଗା ରହିଥିଲେ ବି ତାହା ନିଅଣ୍ଟ ହୋଇପଡ଼ୁଛି ବିଏମ୍ସି ତରଫରୁ ଭୂତଳ ପାର୍କିଂ କରାଯାଉଥିବା ବେଳେ ଏଯାଏଁ କାମ ସରିନି ଭୀଷଣ ତ ସମସ୍ୟା ମ୍ୟାଡ଼ାମ ସଦାବେଳେ ଲାଗି ରହୁଛି ସଦାବେଳେ ଆଜି ଟିକେ ଟିକେ ଫାଙ୍କା ରହିଛି ଟିକେ ନହେଲେ ତ ରବିବାର ଦିନ ତ ଆଉ ପୂଜା ଗହଳି ତ ଭୀଷଣ ଗହଳି ରିଲାକ୍ସେସନ କିଛି ମିଳିବନି ମ୍ୟାଡ଼ାମ ସେମିତି ହିଁ ଚାଲିଥିବ ଏମିତି ପାର୍କିଂ ସମସ୍ୟା ଲାଗିଥିବ ଭୁବନେଶ୍ୱର ପୌର ନିର୍ବାଚନରେ କିଏ ଜିତିବ କିଏ ହାରିବ ତାହା ତ ଫଳ ପ୍ରକାଶ ପାଇଲା ପରେ ହିଁ ଜଣାପଡ଼ିବ କିନ୍ତୁ ଆମେ ଆଶା ରଖିବୁ ଯେଉଁ ବି ପ୍ରାର୍ଥୀ ଜିତୁଛନ୍ତି ସାଧାରଣ ଲୋକଙ୍କ ସହିତ ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଲାଗିକି ରହିଥିବା ଦୀର୍ଘଦିନର ସମସ୍ୟାକୁ ଏଥର ନିହାତି ଭାବରେ ଦୂର କରିବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ଓ ପ୍ରଶାନ୍ତଙ୍କ ସହ ସତୃପା ସାମନ୍ତରାୟ ଅର୍ଗସ ନ୍ୟୁଜ